ଭୀଷ୍ମକ ନାମକ ରାଜାଙ୍କର କନ୍ୟା ରୁକ୍ମିଣୀ ଦେବୀଙ୍କ ସହିତ ପରିଣୟ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁସୃତ ହୋଇଥାଏ, ଯାହାର ନାମ କି ରୁକ୍ମିଣୀ ହରଣ ଏକାଦଶୀ। ତେଣୁ ଆଜିର ଦିନରେ ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କୁ ହରଣ କରିବେ, ଯିଏକି ଅମ୍ବିକାଙ୍କର ପୂଜା କରିବା ପାଇଁ ମା ବିମଳାଙ୍କ ମନ୍ଦିରକୁ ଯେତେବେଳେ ଯାଇଥିବେ, ସେତିକି ବେଳେ ନଟନାଗର ରସରାଜ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ନନ୍ଦିଘୋଷ ରଥଙ୍କୁ ମେରୁ ପର୍ବତ ବୁହାଡ଼ରେ ଲୁକାୟିତ କରିକିରି ଅପେକ୍ଷା କରିଥିବେ ଏବଂ ମା ଜଗତ ଜନନୀ ବିମଳା ଠାକୁରାଣୀ ଅଭୟ ପ୍ରଦାନ କରିଥିବେ ରୁକ୍ମିଣୀ ମାଙ୍କୁ ଯେ ଶ୍ରୀକୃଷ୍ଣ ହିଁ ତୁମର ପତି ରୂପେ ତୁମେ ତାଙ୍କୁ ବରଣ କରିବ। ଯେତେବେଳେ ସେ ପୂଜା ସାରିକିରି ବାହାରକୁ ପ୍ରସ୍ଥାନ କରୁଥିବେ, ସେତିକି ବେଳେ ନଟନାଗର କୃଷ୍ଣଚନ୍ଦ୍ର ତାଙ୍କ ହାତକୁ ଟାଣିକିରି ରଥ ଉପରେ ନନ୍ଦିଘୋଷରେ ବିଜୟ କରିକିରି ଯେତେବେଳେ ପ୍ରସ୍ଥାନ କରିବେ, ସେତେବେଳେ 27 ଅକ୍ଷୁଣୀ ସୈନ୍ୟଙ୍କ ସହିତ ଦମଘୋଷଙ୍କର ପୁତ୍ର ଶିଶୁପାଳ ଆସିକିରି ପହଞ୍ଚିବେ। ଯୁଦ୍ଧ ଲାଗିବ, ଘମାଘୋଟ ଲଢେଇ। ଅପରାଜୟ କାଳିଆ ସାଆନ୍ତ ଯୁଦ୍ଧରେ ପରାସ୍ତ କରିକିରି ଶିଶୁପାଳକୁ ବନ୍ଧନ ଯୁକ୍ତ କରିବେ। ଏ ଖବର ପାଇକିରି ହଳପାଣି ବଡ ଠାକୁର ଆସିବେ, ଶିଶୁପାଳକୁ ବନ୍ଧନ ମୁକ୍ତ କରିବେ। ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ନୀତି ଅନୁସୃତ ହେବ ଏବଂ ମହାପ୍ରଭୁ ରାତିର ବିଳମ୍ବିତ ସମୟରେ ରୁକ୍ମିଣୀ ଦେବୀ ଅର୍ଥାତ ଲକ୍ଷ୍ମୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ। ଭିତରଛୁ ମହାପାତ୍ର, ମୁଦିରସ୍ତ ଏମାନେ ସବୁ ରହିକିରି କନ୍ୟା ପିତା ବରପିତା ହିସାବରେ ହସ୍ତଗ୍ରନ୍ଥି, କଉଡି ଖେଳ, ଏହିସବୁ ନୀତିକାନ୍ତି ରାତିର ବିଳମ୍ବିତ ସମୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଅନେକ ଭକ୍ତଗଣ ଆଜି ମହାପ୍ରସାଦରେ ଆପ୍ୟାୟିତ ହେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଭୋଜି।